ଜୟ ଶ୍ରୀ କୃଷ୍ଣ। ଆସନ୍ତୁ ଆଜି ବନେଇବା ଡ୍ରାଏ ଫ୍ରୁଟ୍ର ହେଲ୍ଦି ଟେଷ୍ଟି କେକ୍। ଡ୍ରାଏ ଫ୍ରୁଟ୍ ମୁଁ ନେଇଛି, ସୁଜି 2 କପ୍ ନେଉଛି, ଡ୍ରାଏ ଫ୍ରୁଟ୍କୁ ଗ୍ରାଇଣ୍ଡର କରିଦେବା। ଚିନି 1 କପ୍, ଆକୁ ଭଲ ମିଶାଇବା। ଏଥିରେ ଅମୁଲ 3 ଚାମଚ ଦେବା। କ୍ଷୀର ଆମେ ଅଳ୍ପ ଅଳ୍ପ ଦେଇ ମିଶାଇବା, ଯେମିତି ଗୋଟା ବାନ୍ଧି ରହିବନି। ଏବେ 2 କପ୍ କ୍ଷୀର ମୁଁ ନେଇଛି। ସୁଜି 2 କପ୍, କ୍ଷୀର 2 କପ୍, ଚିନି 1 କପ୍, ଅମୁଲ 3 ଚାମଚ, ମିଠା ସୋଡ଼ା ଅଳ୍ପ ଦେଉଛି, ବେକିଂ ପାଉଡ଼ର ଅଳ୍ପ ନେବେ। କ୍ୱାଣ୍ଟିଟି ଦେଖିକି କମ୍ ବେଶୀ କରିପାରିବେ। ତେଲ 4 ଚାମଚ ନେଇଛି। ଏହାକୁ ଭଲ ମିଶାଇ ଗ୍ରାଇଣ୍ଡର କରିଦେବା। ଭଲ ମିଶାଇ ଅଧଘଣ୍ଟାଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା, ସୁଜିଟା ଫୁଲିବା ପାଇଁ। ଏବେ ଦେଖନ୍ତୁ ସୁଜି ଫୁଲି ଯାଇଛି। ଏଥିରେ ଆମେ ଡ୍ରାଏ ଫ୍ରୁଟ୍ ଗ୍ରାଇଣ୍ଡ କରି ରଖିଥିଲେ, ତାହାକୁ ମୁଁ ଦେଉଛି। ବେଶୀ ଚିକଣ କରିବେନି ଡ୍ରାଏ ଫ୍ରୁଟ୍କୁ, ଏହିପରି ଛୋଟ ଛୋଟ ଖଣ୍ଡ ରଖିବେ। କେକ୍ ଖାଇଲେ ଡ୍ରାଏ ଫ୍ରୁଟ୍ର ଟେଷ୍ଟ ଆସିବ। ଏହି କେକ୍ଟି ଆଜି ଆମର ଝିଅ ବନାଉଛି। ଏହିପରି ନୂଆ ନୂଆ ରେସିପି ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଘରେ ଥରେ ବନେଇ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ବେଟରକୁ ଏହିପରି ପତଳା ରଖନ୍ତୁ। ବେଟର ବେଶୀ ମୋଟା ହେଲେ କେକ୍ଟି ଫୁଲିବନି, ଟାଣ ବନିଯିବ। ଏଥିରେ ସିଝା କ୍ଷୀରକୁ ଦେବେ, କଞ୍ଚା କ୍ଷୀର ଦେବେନି। ଗୋଟେ ଟିଫିନ୍ ଫାଳରେ ଘିଅ ଲଗାଇ ନେଇଛି, ସେଥିରେ ଅଟାକୁ ଟିକେ ଛିଞ୍ଚି ଦେବା। ବେଟରକୁ ପକାଇ ଟିକେ ଟେପ୍ କରିଦେବା। ଡ୍ରାଏ ଫ୍ରୁଟ୍ ଚକୋଲେଟ୍ରେ ସଜେଇବା। ଏବେ ଗ୍ୟାସ୍ରେ ମୁଁ ପ୍ରେସରକୁ ଗରମ କରିନେଇଛି। ସେଥିରେ ଷ୍ଟାଣ୍ଡ ଦେଇ ଟିଫିନ୍କୁ ରଖି ୱାସର୍ ସିଟିକୁ ବାହାର କରି ଖାପକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ ରଖିବା। 15-20 ମିନିଟ୍ ପରେ ଦେଖିବେ ସିଝିଛି କି ନାହିଁ। 45 ମିନିଟ୍ ଲାଗିଲା ମୋର ଏହି କେକ୍ଟି ସିଝିବା ପାଇଁ। ଆପଣ ମଝିରେ ଚେକ୍ କରୁଥିବେ। ସିଝିଗଲା ପରେ ବାହାର କରିଦେବେ। ଏବେ ଥଣ୍ଡା ହେଲା ପରେ ପ୍ଲେଟ୍କୁ ବାହାର କରିବା। ବହୁତ ସ୍ୱାଦିଷ୍ଟ ହେଲ୍ଦି ଟେଷ୍ଟି କେକ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।